ଗୋଟେ ଭିଡିଓ ଆଜି ସକାଳଠୁ କିଛି ଭାଇରାଲ ହେଲା ଭଳିଆ ଜଣାପଡ଼ିଲା। ସେ ଭିଡିଓ ଦେଖିଲା ବେଳକୁ ସେଠି କିଛି ଛାତ୍ରଛାତ୍ରୀ ମାନେ ଗୋଟେ ଝିଅକୁ ହାରାସ କଲା ଭଳିଆ ରାଗିଂ କଲା ଭଳିଆ ଜଣାପଡ଼ିଲା। ସେଟା ତଦନ୍ତରେ ଜଣାପଡ଼ିଲା ବିନାୟକ ଆଚାର୍ଯ୍ୟ କଲେଜ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଅଛି। ସେ ଖବର ପାଇକି ପୋଲିସ ସେ ସ୍ପଟକୁ ଯାଇକି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସେ ଯୋଉ ମେନ୍ ମୁଖ୍ୟ ଯୋଉ ଅଭିଯୋଗ ସେଟା ଅଭିଷେକ ନାହକ, ସେ ଅଭିଷେକ ନାହକ ମଧ୍ୟ ତାକୁ ଥାନାରେ ଡିଟେନ୍ କରାଯାଇଛି। ତା ଉପରେ ଆଗରୁ ମଧ୍ୟ ଗୋଟେ କ୍ରିମିନାଲ କେସ୍ ଅଛି, ସେ ଆଗରୁ ବି ଆରେଷ୍ଟ ହେଇଥିଲା ବୋଲି ଆମର ଜଣାପଡ଼ିଲା। ଏବେ ଇଏ ଘଟଣା ଉପରେ ଆମେ ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଆମେ ଆଣ୍ଟି ରାଗିଂ ରିଲେଟେଡ୍ କେସ୍ ଆମେ ରେଜିଷ୍ଟର କରିବୁ। ତାପରେ ତା ଉପରେ ଆକ୍ସନ ଷ୍ଟ୍ରିକ୍ଟ ଆକ୍ସନ ଆମେ କରିବୁ। ସେ ଅଭିଷେକ ନାହକର ଏଜ୍ 24 ଆଉ ସେ +3 ଆର୍ଟ୍ସ ସେମ୍ କଲେଜରେ ସେ ପଢୁଛି, ଫାଇନାଲ ଇୟର ଆର୍ଟ୍ସ ପଢୁଛି। ଆଉ ଯୋଉ ଭିକ୍ଟିମ୍ ଅଛି ତାର +2 ସାଇନ୍ସ, ଏବେ ନୂଆ ନୂଆ ଜଷ୍ଟ ମାସ ପୂର୍ବରୁ ସେ ଜଏନ୍ କରିଛି ବୋଲି ଜଣାପଡ଼ୁଛି। ଆମର ଆଜି ଯେହେତୁ କାଲି ଛୁଟି ଅଛି, ଆମର ଫର୍ଦର କାହାର କାହାର ଇନଭଲ୍ଭ ଅଛି ସେଟା ଆମେ ଭେରିଫାଇ କରୁଛୁ, ତାଙ୍କ ଉପରେ ବି କ୍ରିମିନାଲ ଆକ୍ସନ କରିବୁ। ବର୍ତ୍ତମାନ ତାକୁ କ୍ୱେଶ୍ଚିନ୍ ପାଇଁ ଆମେ ଡିଟେନ୍ କରୁଛି, କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ ଚାଲିଛି। କେସ୍ ହେଲା ପରେ ସେ ଆସ୍ ପର୍ଲା ସେ ଫରୱାର୍ଡ ହେବ। ଯେହେତୁ ଭିଡିଓରେ ଅନେକ ପିଲା ବି ଅଛନ୍ତି, ଜାଣିଛନ୍ତି 15ରୁ ଅଧିକ ପିଲା ଅଛନ୍ତି, ସମସ୍ତେ ହିଅରିଂ କାଉଣ୍ଟ କରିବେ, ସେଟା ଆମେ ଫର୍ଦର ଭେରିଫିକେସନ କରିବୁ। ଯାହାର ଇନଭଲ୍ଭମେଣ୍ଟ ଥିବ ଇନଭେଷ୍ଟିଗେସନ ରେ ଯେମିତି ଜଣାପଡ଼ୁଛି ସେଭଳିଆ ଫର୍ଦର ଆକ୍ସନ କରିବୁ। ଏଟା ଗତକାଲି ଦୁପହରରେ ଭିଡିଓ କଲେଜ କ୍ୟାମ୍ପସ ରେ ହେଇଛି, କଲେଜ କ୍ୟାମ୍ପସ ଭିତରେ ଅଛି। ଗୋଟେ ମେସେଜ କଣ ମିଳିବ, ଯେହେତୁ ଏଇଟା ରେଗିଂ ବାରମ୍ବାର ହେଉଛି, ଆମେ ମଧ୍ୟ 2 ଦିନ ତଳେ ଯାଇଥିଲେ ଗୋଟେ ପ୍ରାଇଭେଟ କଲେଜରେ ମଧ୍ୟ ଗୋଟେ ଝିଅ ମଧ୍ୟ ଯାଇକି ମୋର ଜଣାପଡ଼ିବ ସସ୍ପେଣ୍ଡ ହେଇଛି, ତ ବିଭିନ୍ନ କଲେଜ ଅଛି ରେଗିଂକୁ ନେଇକି ଏମିତି ସେଲ୍ ରେଗିଂ ଅଛି, କଣ ସୂଚନା ଦେବା ପାଇଁ ଚାହିଁ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ସବୁ ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ସିନିୟର ଟିଚର୍ସ ଆଉ ପେରେଣ୍ଟସ୍ ସମସ୍ତଙ୍କୁ ମିଶିକି ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବ, କଟନ୍ ରହିବ। ଯେତେବେଳେ ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ଆସିବେ ତାଙ୍କୁ ଇଏ ଆଣ୍ଟି ରାଗିଂ ଉପରେ ଗୋଟେ ମିଟିଂ କରିକି ସେମାନଙ୍କୁ ଜଣାଯିବ କ'ଣ କରିବେ ବୋଲି।